କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକଠାରେ ବିଦ୍ୟୁତ୍ ବିଭାଗୀୟ କର୍ମଚାରୀମାନେ ଜଣେ ଅଣବିଭାଗୀୟ ଲୋକଙ୍କୁ ବିଦ୍ୟୁତ୍ ସଜାଡ଼ିବା ପାଇଁ ସାଙ୍ଗରେ ଧରିନେଇ ନୂଆପଡ଼ାଠାରୁ ଗୋଲାମୁଣ୍ଡା ଆଦର୍ଶ ବିଦ୍ୟାଳୟକୁ ଆସିଥିବା ବିଦ୍ୟୁତ୍ ସଜାଡ଼ିବାକୁ ଖମ୍ବକୁ ଚଢ଼ାଇଥିବା ସମୟରେ ହଠାତ୍ ବିଦ୍ୟୁତ୍ ଆସିବାରୁ ଯୁବକ ବିଦ୍ୟୁତ୍ରେ ଜଳିଯାଇ ଗୁରୁତର ହୋଇଥିଲେ। ପରେ ସେଠାରେ ଉପସ୍ଥିତ ଥିବା ଲୋକେ ତାଙ୍କୁ ଗୋଲାମୁଣ୍ଡା ହସ୍ପିଟାଲ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଧର୍ମଗଡ଼ ହସ୍ପିଟାଲକୁ ପଠାଇ ଦିଆଯାଇଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ବର୍ତ୍ତମାନ ସାରା ଦେଶରେ କରୋନାର ଭୟ ରକ୍ତ ଅଭାବରୁ ଯେମିତି କାହାର ମୃତ୍ୟୁ ନ ହେଉ ଏହି ସଚେତନତା ନେଇ କଳାହାଣ୍ଡି ପୋଲିସ ପ୍ରଶାସନ ତରଫରୁ ଜିଲ୍ଲାର ପ୍ରତ୍ୟେକ ଥାନା ଅଧୀନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇ ଧର୍ମଗଡ଼ ଓ ଭବାନୀପାଟଣା ରକ୍ତ ଭଣ୍ଡାରରେ ଆବଶ୍ୟକ ପରିମାଣର ରକ୍ତ ମହଜୁଦ ପାଇଁ ପ୍ରୟାସ କରାଯାଉଛି। ଆଜି ଜୟପାଟଣା ଥାନା ତରଫରୁ ଜୟପାଟଣା ଧର୍ମଶାଳାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର ସ୍ୱେଚ୍ଛାସେବୀମାନେ 77 ୟୁନିଟ୍ ରକ୍ତଦାନ କରିଥିଲେ। ଏଭଳି ସମସ୍ତ ଜନମଙ୍ଗଳ କାର୍ଯ୍ୟରେ ଉତ୍ସାହର ସହିତ କାର୍ଯ୍ୟକାରୀ କରୁଥିବାରୁ ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କୁ ଅଞ୍ଚଳରେ ଲୋକେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଗାମୀ ଦିନରେ ଆଜିର ରକ୍ତଦାନ ଅନେକଙ୍କ ଜୀବନ ବଞ୍ଚାଇବା ସହ ସ୍ୱାସ୍ଥ୍ୟ ବିଭାଗକୁ ଏକ ପ୍ରକାର ଶକ୍ତି ଯୋଗାଇବ। କଳାହାଣ୍ଡି ପୋଲିସ ତରଫରୁ ଧର୍ମଗଡ଼ ଏସ୍ଡିପିଓ ଲକ୍ଷ୍ମୀ ନାରାୟଣ ପଣ୍ଡା ଜୟପାଟଣା ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସ୍ଥାନୀୟ ଅଞ୍ଚଳର ବିଜେପି ଓ ବିଜେଡି ଦଳର କର୍ମକର୍ତ୍ତାମାନେ ମଧ୍ୟ ସହଯୋଗ କରିଥିଲେ। ଏହି ଶିବିରରେ ରକ୍ତଦାନ କରିଥିବା ସମସ୍ତ କର୍ମକର୍ତ୍ତା ତଥା ଅନ୍ୟାନ୍ୟ ସହଯୋଗୀମାନଙ୍କୁ ସ୍ଥାନୀୟ ଯୁବ ଉଦ୍ୟୋଗୀ ଅମିତ ଅଗ୍ରୱାଲ ଉପଢୌକନ ଦେଇ ସମ୍ମାନିତ କରିଥିଲେ। କରୋନା ଭାଇରସ୍ ଚାଲିଛି, ଆମର ଯେଉଁ କରୋନାର ମୃତ୍ୟୁ ହେବା ପାଇଁ ଆମର ଡାକ୍ତର ଅଭାବ ଅଛି ଆମ ଜିଲ୍ଲାରେ। ତେଣୁ ଆମର ଏସ୍ପି ସାହେବ ନିର୍ଦ୍ଦେଶ ମୁତାବକ ଆମର ସମସ୍ତ ଥାନା ଅଣ୍ଡରେ ଯେତିକି ଅଛି ସବୁ ଆମର ରକ୍ତ ନମୁନା ସଂଗ୍ରହ ଚାଲିଛି। ଆଉ ଆମେ ଯେତେବେଳେ ଆହ୍ୱାନ ଆରମ୍ଭ କଲୁ ଲୋକଙ୍କର ସହଯୋଗ ବହୁତ ଥିଲା, ବହୁତ ଲୋକ ଖୁସି ହେଇକି ରକ୍ତ ଦାନ କରିବା ପାଇଁ ବହୁତ ଏବେ 100% ସମସ୍ତେ ସହଯୋଗ କରୁଛନ୍ତି। ଡିଷ୍ଟାନ୍ସ ବି ବହୁତ ମେଣ୍ଟେନ୍ କରୁଛନ୍ତି, ମାସ୍କ ବି ଆମେ ଆୱାରନେସ୍ ଯେଉଁ କଲୁ ସମସ୍ତଙ୍କୁ ତ ଫାଇନ୍ ଆଦାୟ କରିକି ଖାଲି ଆମେ ଲୋକଙ୍କୁ ସଚେତନ କରିବାନି, ସେ ଉପରେ ଆମେ ଭାବିକି ଆମର ମାସ୍କ ନିଜେ ବନେଇକି ଆମେ ବାଣ୍ଟିକି ସମସ୍ତଙ୍କୁ ସଚେତନ କରିଛୁ। ତେଣୁ ସମସ୍ତେ ମାନେ 100-95% ଆମର ମାସ୍କ ବି ପିନ୍ଧିକି ବୁଲାବୁଲି କରୁଛନ୍ତି, ଆଉ ଅନ୍ନେସେସରୀ ତ ଲୋକ ବୁଲାବୁଲି କରୁନାହାନ୍ତି, ଠିକ୍ ଚାଲିଛି। କରୋନା ସଙ୍କଟରେ ଏହି ପରିପ୍ରେକ୍ଷୀରେ ଜୟପାଟଣା ପୋଲିସ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଏଠାରେ ଅନେକ ସ୍ୱେଚ୍ଛାକୃତ ରକ୍ତଦାତା ଆଜି ରକ୍ତଦାନ କରୁଛନ୍ତି। ସେଭଳିଆ ଗୋଟେ ଆମର ଯୁବ ପ୍ରତିଭା ରକ୍ତଦାନ କରୁଛନ୍ତି, ଆଜି ରକ୍ତଦାନ କରୁଛନ୍ତି ଜୟପାଟଣା ପୋଲିସର ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ କ'ଣ କେମିତି ରକ୍ତଦାନ ଶିବିର ଆଉ ଜପାଟଣାର ବହୁତ ସଂଖ୍ୟା ଯୁବ ସମାଜ ମଧ୍ୟ ସଂଖ୍ୟା ରକ୍ତଦାନ କରିଛନ୍ତି। ଆଜିର ଉଦ୍ଦେଶ୍ୟରେ ରକ୍ତ ଅଭାବରେ ମୃତ୍ୟୁ ନଘଟୁ ସରକାରଙ୍କର ଆହ୍ୱାନ, ଭାରତ ସରକାରଙ୍କର ଆହ୍ୱାନ ଏବଂ ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଆଉ ସମସ୍ତେ ଆସିଛନ୍ତି ରକ୍ତଦାନ। ବର୍ତ୍ତମାନ କରୋନା ଏଭଳିଆ ପରିସ୍ଥିତି ଲୋକଙ୍କୁ ଛୁଇଁଲେ ରୋଗ ମାଡ଼ି ଆସୁଛି, ସମସ୍ତ ମାସ୍କ ମଧ୍ୟ ବ୍ୟବହାର କରୁଛନ୍ତି, ସାନିଟାଇଜର ମଧ୍ୟ ୟୁଜ୍ କରୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ଅଛି। ପ୍ରଶାସନର ଯେଉଁ କାର୍ଯ୍ୟକଳାପରେ ଆପଣମାନେ ହଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଭଲ ବ୍ୟବସ୍ଥା କରିଛି, ଏଠି ଆଉ ସବୁ ସୁବିଧା ଅଛି। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭଳିଆ ଗୋଟେ ମହାମାରୀ ଲାଗିଛି ଏବଂ ଜୟପାଟଣା ପୋଲିସ ଦ୍ୱାରା ଏହି ଅସମୟରେ ରକ୍ତଦାନ ଶିବିର କରାହୋଇଛି। ତ ଆଜି ଆପଣ ମଧ୍ୟ ଏଠି ରକ୍ତଦାନ କରିଛନ୍ତି, କିଭଳିଆ ମେହସୁସ୍ କରୁଛନ୍ତି? ମୋତେ ବହୁତ ଖୁସି ଲାଗିଲା ଯେ ଆମ ପ୍ରଶାସନ ମାନେ ଜୟପାଟଣା ପ୍ରଶାସନ ରକ୍ତଦାନ ଶିବିର ଗୋଟେ କରିଲେ, ଆଉ ଆମକୁ ବହୁତ ଖୁସି ଯେ ବର୍ତ୍ତମାନ ଯେଉଁ ମହାମାରୀ ଚାଲିଛି କରୋନା ମହାମାରୀ, ଯେଉଁ ଅଭାବ ହୋଇଛି ରକ୍ତର, ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ସମସ୍ତ ୟୁବ ମଞ୍ଚ, ମାରବାଡ଼ି ୟୁବ ମଞ୍ଚ, ମାରବାଡ଼ି ମହିଳା ମଞ୍ଚ,
अन्य युवा मंच मानक बुद्ध मान को अनुरोध करी से रक्तदान करूँ लोक को किसी रक्त मिले से आम उपकार रक्त दे जीवन आम भावे आम जीवन दान दे बर्तमान सारा विश्व कोरोना संकट रे चलता समय पटना पुलिस द्वारा गोटे सुंदर कार्यक्रम कर रक्तदान शिविर अनेक स्वेच्छाचारी आज ये रक्तदान कर बहुत उत्साह भी अच्छा कलाहांडी जिला प्रतिनिधि जगमोहन पट्टनायक रिपोर्ट ओडिशा विजन टीवी।